ବାସୁଦେବପୁର ବଜାରରେ ଥିବା ଗ୍ୟାସ୍ ଏଜେନ୍ସିର ଗାଡ଼ି ଡ୍ରାଇଭର ଗାଡ଼ି ନିକଟରେ ଛିଡ଼ା ହୋଇଥିବା ସମୟରେ କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ଡାକ୍ତର ପରୀକ୍ଷା କରି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଗ୍ୟାସ୍ ଗୋଦାମ ନିକଟରେ ସ୍ଥାନୀୟ ଲୋକେ ଇଚ୍ଛାପୁର ବାସୁଦେବପୁର ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଥାନାଧିକାରୀ ସଦଳ ବଳେ ସେଠାରେ ପହଞ୍ଚି ରାସ୍ତାରୋକ ହଟାଇବା ସହ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସେମାନଙ୍କର ଜିଦି ଗ୍ୟାସ୍ ମାଲିକ ଘଟଣାସ୍ଥଳକୁ ଆସି କ୍ଷତିପୂରଣ ଦିଅନ୍ତୁ, କିନ୍ତୁ ଘଟଣାସ୍ଥଳରେ ଗ୍ୟାସ୍ ଏଜେନ୍ସିର ମାଲିକ ଆସିନାହାନ୍ତି। ମୃତ ଡ୍ରାଇଭର ହେଲେ ବିନାୟକପୁର ଗ୍ରାମର ଶରତ ଚନ୍ଦ୍ର ମହାନା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ହରିପ୍ଲାଜା ବମ୍ ଟୁ ଏଣ୍ଟରଟେନ୍ ୟୁ। ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରିପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରିପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଡିଶ୍। ହରିପ୍ଲାଜା, ଓଟି ରୋଡ଼, ବାଲେଶ୍ୱର। ଫୋନ୍ 9438757715।